ପାଦରୁ ଖସିଲା ବେଡ଼ି, କେବେ ଜଙ୍ଗଲକୁ ଫେରିବ ଦନ୍ତା। ବହୁ ବାଦ ବିବାଦ ପରେ ପାଦରେ ବେଡ଼ି ପକାଯାଇ ଦନ୍ତା ହାତୀକୁ ଥଇଥାନ କେନ୍ଦ୍ରରେ ରଖାଯାଇଥିଲା। ଚନ୍ଦକା କୁମାରଖୁଣ୍ଟି ଥଇଥାନ କେନ୍ଦ୍ରରେ ହାତୀ ରହିଥିଲା। କାଳେ ହାତୀ କିଛି ଅଘଟଣ ଘଟାଇବ ସେହି ଆଶଙ୍କାରେ ତା ଗୋଡ଼ରେ ଜଞ୍ଜିର ଲଗାଯାଇଥିଲା। ହେଲେ ପରେ ଶନିବାର ଏହି ବେଡ଼ିକୁ ବାହାର କରିଦିଆଯାଇଛି। ହାତୀର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ଦନ୍ତା ହାତୀ ଠିକ୍ ଭାବେ ଖିଆପିଆ କରୁଛି। ଏହାକୁ ଦେଖି ହାତୀର ବେଡ଼ି ଖୋଲି ଦିଆଯାଇଥିଲା। ଶନିବାର ଓୟୁଏଟିରେ ପ୍ରାଣୀ ଚିକିତ୍ସକ ପ୍ରଫେସର ଇନ୍ଦ୍ରମଣି ନାଥ ଥଇଥାନ କେନ୍ଦ୍ରରେ ପହଞ୍ଚି ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତାକୁ ତିନି ଦିନ ହେବ ଯେଉଁ ବନ୍ଧା ହେଇକି ରଖା ହେଇଥିଲା, ଯେହେତୁ ଜଙ୍ଗଲୀ ଜନ୍ତୁ ସେ ଟଣା ଉଟରା କରୁଥିଲା, ଆଉ ଆମେ ଯେତେବେଳେ ତାକୁ ଖାଦ୍ୟ ଦେଉଥିଲୁ, ଡାଳପତ୍ର ଦେଉଥିଲୁ, ସେ ଇମିଡ଼ିଏଟ୍ ତାକୁ ନେଉନଥିଲା। ଯେତେବେଳେ ଲୋକମାନେ ସବୁ ପଳେଇ ଆସୁଥିଲେ, ସେ ଯେମିତି ଗୋଟେ ଲୁଚିକି ଖାଇଲା ଭଳିଆ ଖାଉଥିଲା, ସେ ବି ଶୋଉଥିଲା, ଆଉ ଲୋକ ଯେତେବେଳେ ସେଠିକି ଯାଉଥିଲେ ସେ ଉଠି ପଡ଼ୁଥିଲା। ତେଣୁ ଏଇଟା ଯେହେତୁ ଜଙ୍ଗଲୀ ହାତୀ, ତେଣୁ ଆମେ ଆଉ ଏଇଟା ଏତେ ବାଟ ବୁଲିକି ଆସିଥିଲା, ତେଣୁ ଆମେ ତାକୁ ତିନି ଦିନ ଅବଜରଭେସନ୍ ସେଠି ରଖିଲୁ। ଆଉ ତାକୁ କାଲି ସକାଳେ 8ଟାରୁ 10ଟା ଭିତରେ ଆମେ କାଲି ସକାଳେ ତାକୁ ଯେଉଁ ତାଙ୍କର ରିହାବିଲିଟେସନ୍ ସେଣ୍ଟର ଅଛି, ଗୋଟେ 10 ବର୍ଗ କିଲୋମିଟର ଯେଉଁ ପରିସୀମା ଭିତରେ ଆମେ କାଲି ତାକୁ ଛାଡ଼ିଥିଲୁ। ଏବଂ ତା ଦିନସାରା ତା ଆକ୍ଟିଭିଟି ଆମେ ବି ତାକୁ ନିରୀକ୍ଷଣ କରୁଥିଲୁ। ସିଏ ବୁଲିଲା, ଆଉ ତାକୁ ପାଣି ପିଇଲା, ତେଣୁ ତା'ର ନର୍ମାଲ ଆକ୍ଟିଭିଟି ହୋଇଯାଇଛି। ହୁଏତ କାଲି କିମ୍ବା ପହରଦିନ ତାକୁ ପୁରା ବିସ୍ତୀର୍ଣ୍ଣ ଖୋଲା ଜଙ୍ଗଲକୁ ଛାଡ଼ି ଦିଆଯିବ। ଥଇଥାନ କେନ୍ଦ୍ର ପରିସରରେ ବୁଲୁଛି ଦନ୍ତା, ରଖାଯାଇଛି କଡ଼ା ନଜର। ଗୋଡ଼ରୁ ବେଲ୍ଟ ବାହାର କରାଯିବା ପରେ ଦନ୍ତାକୁ ଥଇଥାନ କେନ୍ଦ୍ର ପରିସରରେ ଛଡ଼ାଯାଇଛି। ସେଇଠି ସେ ଏବେ ବୁଲୁଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ହାତୀଟି ବିଚରଣ କରୁଥିବା ବେଳେ ତା ଉପରେ କଡ଼ା ନଜର ରଖାଯାଇଛି। ଦିନେ ଦୁଇ ଦିନ ଏଠାରେ ନଜର ରଖାଯିବା ପରେ ଯାହା ନିଷ୍ପତ୍ତି ନିଆଯିବ। ଯଦି ଅନୁଭବ ହୁଏ ଯେ ତାକୁ ଛଡ଼ାଯିବା ଆବଶ୍ୟକ, ତାହେଲେ ଥଇଥାନ କେନ୍ଦ୍ରର ମୁଖ୍ୟ ଦ୍ୱାର ଖୋଲି ଦିଆଯିବ, ଫଳରେ ହାତୀ ଚନ୍ଦକା ଜଙ୍ଗଲରେ ମୁକ୍ତ ଭାବେ ବିଚରଣ କରିପାରିବ। ସ୍ୱାସ୍ଥ୍ୟ ଅବସ୍ଥା ମୂଳରୁ ଭଲ ଥିଲା, ହାତୀ ଏବେ ଫ୍ରିଲି ସେ ବୁଲୁଛି ଏବଂ ଦିନେ ଦୁଇ ଦିନ ଭିତରେ ଅନୁଧ୍ୟାନ ତାକୁ କରାହଉଛି। ଗତକାଲିଠୁ ତ ଛଡ଼ା ହେଇଛି, ଅନୁଧ୍ୟାନ କରାହଉଛି ଏବଂ ତାକୁ ମଧ୍ୟ ଦୁଇ ତିନି ଦିନ ଭିତରେ ଦେଖାହବ। ଯେତେବେଳେ ସେ ପୁରା ଫ୍ରି ହେଇକି ସେନ୍ସିଟିଭ ହେଇଯିବ ଏବଂ ଫ୍ରି ହେଇଯିବ, ସେତେବେଳେ ଆମେ ତାକୁ ଛାଡ଼ିଦେବା। ଅତି ବଢ଼ିଆ, ମୂଳରୁ ବହୁତ ଭଲ ରେସ୍ପନ୍ସ ହଉଛି, ଅତି ବଢ଼ିଆ ଖାଉଥିଲା, ଏବେ ମଧ୍ୟ ଭଲ ଖାଉଛି, ଫ୍ରିଲି ପୁରା ବଢ଼ିଆ ବୁଲୁଛି, କିଛି ଅସୁବିଧା ନାହିଁ। ହାତୀରେ ଆମର ଚାରିଆଡ଼େ ସେମାନେ ବୁଲନ୍ତି, ଗୋଟେ ସ୍ପେସିଫିକ ଗୋଟେ ଜାଗାରେ ରହିବ ବୋଲି ମାନେ ନୁହେଁ। ଆପଣ ଦେଖନ୍ତୁ ଚନ୍ଦକା ହାତୀ ଆଠଗଡ଼ ଯାଆନ୍ତି, ଚନ୍ଦକା ହାତୀ ଆପଣ ଖୋର୍ଦ୍ଧା ମଧ୍ୟ ଯାଆନ୍ତି, ସେପଟେ ମଧ୍ୟ ହାତୀ ଆସନ୍ତି। ତେଣୁ ସେମିତି ଗୋଟେ ସ୍ପେସିଫିକ ନାହିଁ ଯେ ଏଇଠି ହିଁ ରହିବ ବୋଲି, ସେମିତି କିଛି ମାନେ ନାହିଁ। ଆପଣ ଯିବା ଆସିବା ସଦାବେଳେ ଚାଲିଥାଏ, ଦେଖନ୍ତୁ ସେ ନ୍ୟାଚୁରାଲ ଅଛି, ତାକୁ ଖାଇବା ପାଇଁ ଏମିତି ନାହିଁ। ନ୍ୟାଚୁରାଲ ଆମର ସବୁ ସେଠି ଯାହା ତାର ଡାଳ ପତ୍ର ଯେମିତି ଖାଇବା କଥା, ନେଚର ଯେମିତି ୱାଇଲ୍ଡ ରହିକି ଖାଏ ସେଇଗୁଡ଼ା ସେ ଖାଉଛି। ତା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖାଯାଇଛି ତାର ଗତିବିଧି ଉପରେ, କ'ଣ ବିହେଭ କରୁଛି କୋଉ ଭଳିଆ, ଅତି ବଢ଼ିଆ ଅଛି, ସେ ପଜିଟିଭ ଅଛି, ଭଲ ଅଛି, ସାଉଣ୍ଡ ଅଛି, ସବୁ ଠିକ ଅଛି। ଚନ୍ଦକା ଅଭୟାରଣ୍ୟରେ ବନ ବିଭାଗ ଯେଉଁ ହାତୀଟିକୁ କାବୁ କରିଥିଲେ କିଛି ଦିନ ତଳେ, ଛାଡ଼ିଦେବା ପରେ ଦେଖିବା, ଅନୁଧ୍ୟାନ କରିବା ଦରକାର ଯେ ହାତୀଟି କିଭଳି ଭାବରେ ମଣିଷଙ୍କ ସାଙ୍ଗରେ ବ୍ୟବହାର କରୁଛି ଏବଂ ହିଂସ୍ରତାଟା ରହିଛି କି କମିଯାଇଛି। ଏବଂ ମୋର ଆଶା ଯେ ହାତୀଟି ନିଶ୍ଚିତ ଭାବରେ ଜଙ୍ଗଲ ଭିତରେ ବୁଲିବ ଏବଂ ସୁରୁଖୁରୁରେ ବୁଲିବ, କୌଣସି କ୍ଷତି ପହଞ୍ଚାଇବନି, କାରଣ ସେ ଯେତେବେଳେ ଧରାଯାଇଥିଲା କୌଣସି ଧନଜୀବନ ନଷ୍ଟ କରିନଥିଲା, ତେଣୁ ହାତୀଟା ସେଭଳି ଭାବରେ କୌଣସି ଆଗ୍ରେସିଭନେସ୍ ଦେଖେଇନି। ତେଣୁ ମୋର ଆଶା ଯେ ଆଗାମୀ କିଛି ଦିନରେ ଏ ହାତୀଟି ଖୋଲା ଆକାଶରେ ବୁଲିବ, ଖୋଲା ଜଙ୍ଗଲରେ ବୁଲିବ, ଚନ୍ଦକା ଜଙ୍ଗଲ, ବରୁଣେଇ ଜଙ୍ଗଲ ଯେମିତି ଆଗରୁ ଯିବା ଆସିବା କରୁଥିଲା ସେଭଳି ଭାବରେ ଯିବା ଆସିବା କରିବ। ହାତୀଟି ବର୍ତ୍ତମାନ 10 ହେକ୍ଟର ପରିମିତି ହାତୀ ଥଇଥାନ କେନ୍ଦ୍ର ପରିସରରେ ବୁଲୁଛି। ଏହାର ମୁଖ୍ୟ ଫାଟକ ବନ୍ଦ କରିଦିଆଯାଇଛି, ତା ଗତିବିଧିକୁ ଲକ୍ଷ୍ୟ ରଖାଯାଇଛି, ଏହାପରେ ମୁକ୍ତ ଭାବେ ବିଚରଣ କରିବାକୁ ଖୋଲା ଜଙ୍ଗଲକୁ ଛାଡ଼ି ଦିଆଯିବ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ।